ଆଜ୍ଞା, ମାର୍ଚ୍ଚରେ ମୁଁ ଗୋଟେ ଆମେ କରିଥିଲୁ ଗୋଟେ ପ୍ରୋଟେଷ୍ଟ ପିସିସିଏଫ୍ଙ୍କ ସାମ୍ନାରେ, ପିସିସିଏଫ୍ଙ୍କ ଅଫିସ୍ ସାମ୍ନାରେ ଆମେ ଦାବି କରିଥିଲୁ କି ଯେଉଁ ହାତୀ ମୃତ୍ୟୁ ହେଉଛି, ଗତ 10 ବର୍ଷ ଭିତରେ ଆମେ ଯଦି ଦେଖିବା, ଜଙ୍ଗଲ ମନ୍ତ୍ରୀ ଯିଏ, ସେ ନିଜେ ଓଡ଼ିଶାର, ସେ ନିଜେ ଦେଇଛନ୍ତି କି 843 ହାତୀ 10 ବର୍ଷ ଭିତରେ ମରିଲେଣି। ଆମେ ଯଦି ତା ଉପରେ କିଛି କ୍ୱେଶ୍ଚିନ୍ କରୁଛୁ କି ଆମେ ଚାହୁଁଛୁ କି ଗଭର୍ଣ୍ଣମେଣ୍ଟ ତରଫରୁ କିଛିଟା କରେକ୍ଟିଭ୍ ମେଜର୍ସ ନିଆ ହଉ, ସେମାନେ ଏଇ ଜିନିଷକୁ ପୁରା ଅଣଦେଖା କରୁଛନ୍ତି। ଆମେ ବହୁତ ଥର ଚେଷ୍ଟା କଲୁଣି, ବହୁତ ଚିଠି ଲେଖା ହେଲାଣି, ବହୁତ ପ୍ରୋଟେଷ୍ଟ ହେଲାଣି, କିନ୍ତୁ ତା ଉପରେ କୌଣସି ପ୍ରକାରର ପଦକ୍ଷେପ ନିଆ ହଉନି। ତ ଫାଇନାଲି ମୁଁ ଡିସାଇଡ଼୍ କଲି କି ଗୋଟେ କମନ୍ ସିଟିଜେନ୍ ହିସାବରେ ଆଉ ଗୋଟେ ଆନିମାଲ୍ ଆକ୍ଟିଭିଷ୍ଟ ହିସାବରେ, ଯଦି ମୁଁ ଆଟ୍ଲିଷ୍ଟ ସେଣ୍ଟରକୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ସେମାନେ ତାଙ୍କ ତରଫରୁ ନ୍ୟାସନାଲି ଗୋଟେ ଟିମ୍ ଆସିକି, ଯଦି ହାତୀ ମୃତ୍ୟୁ ଉପରେ ଯେଉଁ ସିରିଏଲି ଯେଉଁ ହାତୀ ମୃତ୍ୟୁ ହୋଇଚାଲିଛି, ମୁଁ ଏଠି ଆପଣଙ୍କୁ କିଛିଟା ଏକ୍ଜାମ୍ପଲ୍ସ ଦେବାକୁ ଚାହିଁବି। ଆମେ ରିସେଣ୍ଟ କିଛିଟା କେସ୍ ଉପରେ ଯଦି କହିବା, ପ୍ରଥମେ ଯଦି ଆମେ ଷ୍ଟାର୍ଟ କରିବା ମୁଣ୍ଡଳି କେସ୍, ଯେଉଁଟାକି ଆମର ଗଲା ବର୍ଷ ସେପ୍ଟେମ୍ବରରେ ହୋଇଥିଲା, ମୁଣ୍ଡଳି କେସ୍ରେ ମୁଁ କହିବି 3ଟା କେସ୍ ମୁଁ କହିବି, ଯେଉଁଥିରେ କି ବନ ବିଭାଗର, ମୁଣ୍ଡଳି କେସ୍ରେ ବନ ବିଭାଗର ଅପାରଗତା, ତାପରେ ରହିଲା ଯେଉଁ ନରସିଂହପୁର କେସ୍ ଯେଉଁଥିରେ କି ହାତୀ କଙ୍କାଳ ମିଳିଥିଲା, ମାନେ ଗୋଟେ ମୃତ ହାତୀକୁ ସେ କେମିତି ମରିଥିଲା, କ'ଣ ହେଇଥିଲା, ତାପରେ ତାକୁ ପୋତି ଦିଆ ହେଇଥିଲା ସମସ୍ତଙ୍କ ଅଜାଣତରେ, ସେ ଯେଉଁ କଙ୍କାଳ ଉଦ୍ଧାର ହେଇଥିଲା, ସେଇଥିରେ ବନ ବିଭାଗର ଟୋଟାଲି ମାନେ ଆମେ କହିବୁ ସେଇଟା ସେଇଟା ଗୋଟେ ଅପରାଧ। ସେମାନେ ଆମକୁ ମାନେ ସେମାନେ କେହି ଜାଣିନାହାନ୍ତି, ବନ ବିଭାଗ ଜାଣିନି ଏ ବିଷୟରେ, ମାନେ ତାଙ୍କ କହିବା ହିସାବରେ ସେମାନେ ଜାଣିନାହାନ୍ତି, ଆଉ ହାତୀକୁ ମାରିକି ପୋତି ଦିଆହେଲା। କଙ୍କାଳ ମିଳିଲା ପରେ ଜଣାପଡ଼ୁଛି କି ହାତୀ ମରିଥିଲା ଆଉ ହାତୀ ପୋତିଲା, କିଏ ପୋତିଲା ହାତୀକୁ? ଯଦି ପୋତା ହେଲା ଆଉ ଯଦି କ୍ରାଇମ୍ ବ୍ରାଞ୍ଚ ଏଇ ତଦନ୍ତଟା କଲା, 3-4 ମାସ ହେଇଗଲାଣି ତଦନ୍ତ ଚାଲିଛି, କିନ୍ତୁ ରିପୋର୍ଟ କାହିଁ? ସେହି ତଦନ୍ତର ବେସିସ୍ରେ 2 ଜଣ ରେଞ୍ଜରକୁ ସସ୍ପେଣ୍ଡ କରାହେଇଛି, ରେଞ୍ଜରଙ୍କ ସସ୍ପେନ୍ସନ୍ ହେଇଗଲା, କିନ୍ତୁ ଯଦି ରେଞ୍ଜରଙ୍କ ସସ୍ପେନ୍ସନ୍ ହେଲା, କିଛି ତ ଗୋଟେ କାରଣ ପାଇକି ସେମାନେ ସସ୍ପେଣ୍ଡ କରିଛନ୍ତି, ତାଙ୍କୁ ଅପରାଧୀ ଭାବିକି ତାଙ୍କୁ ସସ୍ପେନ୍ସ କରିଛନ୍ତି, ଯଦି ରେଞ୍ଜର ଅପରାଧୀ ବୋଲି ଜଣାପଡ଼ୁଛି, ଏଇଟା ଏଇଟା ଗୋଟେ ଅପରାଧ। ହାତୀକୁ ବିନା ଉପର ମହଲରେ ତା ମୃତ୍ୟୁକୁ ଦର୍ଶେଇକି, ନ ଦର୍ଶେଇକି ଯଦି ପୋତି ଦିଆ ହେଉଛି, ଏଇଟା ଗୋଟେ ଅପରାଧ। ତାହେଲେ ସେ ରେଞ୍ଜରମାନଙ୍କୁ ଆରେଷ୍ଟ କାହିଁ କରାଗଲାନି, ତାଙ୍କୁ ଖାଲି ସସ୍ପେଣ୍ଡ କାହିଁ କରାହେଇଛି? ତାହେଲେ ଏଇଠି ବନ ବିଭାଗ ସେମାନଙ୍କୁ କ'ଣ ପାଇଁ, ଆଉ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ କ'ଣ ପାଇଁ ତାଙ୍କର ଦୋଷକୁ ଲୁଚଉଛନ୍ତି ସବୁବେଳେ? ମୁଣ୍ଡଳି କେସ୍ରେ ଅପାରଗତା ଦେଖେଇଲେ କି ଗୋଟେ ଜନ ମାନେ ଯେଉଁ ଗୋଟେ କ୍ରାଉଡ଼ ହେଇଥିଲା, କ୍ରାଉଡ଼ କଣ୍ଟ୍ରୋଲ ନ କରିପାରିକି, ବିଭିନ୍ନ ବିଭାଗ, ଜଙ୍ଗଲ ବିଭାଗ ଆଉ ଅନ୍ୟ ବିଭାଗ ମାନେ କ୍ରାଉଡ଼ କଣ୍ଟ୍ରୋଲ ନ କରିପାରିକି ଗୋଟେ ନିରୀହ ହାତୀଟି ମରିଗଲା। ତାପରେ ଆମେ ଯିବା ନନ୍ଦର କେସ୍, ଏବେ ରିସେଣ୍ଟଲି ଯେଉଁ ନନ୍ଦ, ଆମର ନନ୍ଦ ତ ଆମର ବହୁତ ଆମେ କହିବାକୁ ଗଲେ ବାକି ତ ଜଙ୍ଗଲୀ ହାତୀ, ନନ୍ଦ ତ ଆମ ନିଜର ହାତୀ ମାନେ ଥିଲା, ଆମର ପୋଷା ଥିଲା ସେ ଓଡ଼ିଶାର, ତାକୁ ତ ସମସ୍ତେ ଜାଣିଛନ୍ତି, ତାକୁ ତ ବର୍ଷ ବର୍ଷ ଧରିକି ଲୋକ ଜାଣିଛନ୍ତି। ନନ୍ଦ ଯେଉଁ ମରିଗଲା, ନନ୍ଦର ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା କି ତାକୁ ସେପ୍ଟିସେମିଆ ହେଇଥିଲା। ଯେଉଁ ଆମର ଭେଟେନାରୀ ଡକ୍ଟର ଆମର ଯିଏ ବି ରିପୋର୍ଟଟା ଦେଲେ, ଆମେ ଚାହିଁବୁ ଆପଣ ତାଙ୍କୁ ପ୍ରଶ୍ନ କରନ୍ତୁ, ଯଦି ସେପ୍ଟିସେମିଆ ହେଇଥିଲା ତାକୁ, ଏଇଟା ଯଦି ପୋଷ୍ଟମର୍ଟମ୍ରେ ଜଣାପଡ଼ିଲା, ଏଇଟା ନନ୍ଦ ମୃତ୍ୟୁ ପୂର୍ବରୁ କାହିଁକି ଜଣାପଡ଼ିଲାନି? ନନ୍ଦ ତ କେଉଁ ଜଙ୍ଗଲୀ ହାତୀ ନଥିଲା କି ବାହାରେ ବୁଲୁଥିଲା, ଆଉ ଜଣାପଡ଼ିଲାନି କି ତାକୁ ସେପ୍ଟିସେମିଆ ହେଇଗଲା ବୋଲି? ସେପ୍ଟିସେମିଆ ଇଜ୍ ଏ କେସ୍ ଯେତେବେଳେ କି ବଡିରେ TLC କାଉଣ୍ଟ ବଢ଼ିଯାଏ, ସେଇଟା ଆପଣଙ୍କୁ ଡକ୍ଟର ଆହୁରି ଭଲସେ ବୁଝାଇ ପାରିବେ କି ସେପ୍ଟିସେମିଆ କେଉଁ କେସ୍ରେ ହୁଏ, କେମିତି ହୁଏ, ଆଉ କେତେ ଦିନ ପ୍ରାବଧାନରେ ସେଇଟା ହୁଏ ଆଉ ଜଣାପଡ଼େ। ଯଦି ନନ୍ଦ ମୃତ୍ୟୁ ପରେ ଜଣାପଡ଼ିଲା ସେପ୍ଟିସେମିଆ, ତାକୁ ତ ପୂର୍ବରୁ ନିହାତି ଜଣାପଡ଼ିଥିବ। ନନ୍ଦ ତ 24/7 ସୁପରଭିଜନରେ ରହୁଥିଲା, ତାହେଲେ ସେଠିକାର ଅଧିକାରୀମାନେ ତା'ର ସେପ୍ଟିସେମିଆ ବିଷୟରେ ଜାଣି କାହିଁକି ପାରିଲେନି? ନିଶ୍ଚିତ ଭାବରେ ଅବହେଳା, ଅପାରଗତା ଆଉ ଅପରାଧ ରହୁଛି ବନ ବିଭାଗର। ସେଥିପାଇଁ ଆମେ ଚାହୁଁଛୁ କି ଏଇଟା ଯଦି ଏବେ ଓଡ଼ିଶା ସରକାର ଯଦି ଏ ଜିନିଷକୁ ଚାପିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏତିକି ଖାଲି ରିକ୍ୱେଷ୍ଟ କରିବାକୁ ଚାହୁଁଛି। ସେଥିପାଇଁ ମୁଁ ଚିଠି ଲେଖିଛି ଆମର ଭୂପେନ୍ଦ୍ର ଯାଦବକୁ, ଏନ୍ଭାରନମେଣ୍ଟ ମିନିଷ୍ଟର, ଆଉ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ, କି ନ୍ୟାସନାଲି ଏଇ ଜିନିଷ ଉପରେ କିଛି ଗୋଟେ ଇଣ୍ଟରଭେନ୍ସନ୍ କରାଯାଉ, ସେମାନେ ଟିମ୍ ଆସନ୍ତୁ। କ'ଣ ପାଇଁ ଓଡ଼ିଶାରେ ହାତୀ ମୃତ୍ୟୁ ଚାଲିଛି, କ'ଣ ପାଇଁ ଆଉ ଏବେ କେଉଁଝର କେସ୍, ତ ରେଲୱେ ଆକ୍ସିଡେଣ୍ଟ କେସ୍ ତ ମୁଁ କିଛି କହିବାକୁ ଚାହୁଁନି, ସେଇଟା ତ ଆମ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କି ସବୁବେଳେ ଆମେ ଦେଖୁଛୁ କି ରେଲୱେ ଟ୍ରେନ୍ ଆକ୍ସିଡେଣ୍ଟରେ ହାତୀ ମରିଗଲେ, ସେମାନେ ମଧ୍ୟ ଟ୍ରେନ୍ ଆକ୍ସିଡେଣ୍ଟରେ ହାତୀ ମାରିବା ଗୋଟେ ଟାର୍ଗେଟ୍ ରଖିଦେଇଛନ୍ତି କି ଯେତେ ଜଲ୍ଦି ସେମାନେ ହାତୀ ମାରିଦେବେ ସବୁଯାକ। ତ ଆମେ ଏଇଥିପାଇଁ ମୁଁ ଚାହୁଁଛି କି ଯଦି ଉପରୁ କ୍ୟାବିନେଟ୍ ମିନିଷ୍ଟ୍ରି ତରଫରୁ କିଛି ଇଣ୍ଟରଭେନ୍ସନ୍ ହେଲା, ତାହେଲେ ମେ ବି ଆମେ ହାତୀମାନଙ୍କୁ ବଞ୍ଚାଇ ପାରିବା।